ମତେ ଗୋଟେ କଥା କହ, ଜୀବନର କିଛିଟା ଅଛି ଆମେ ବଞ୍ଚିବା। ବିଜ୍ଞାନ ଅଛି, ବିଜ୍ଞାନର ବାଲଟା ଅଛି। এই যে সিএনজি CO2 কার্বন ডাইঅক্সাইড প্লস আলুমিনিयम ଢା ଏଗୁଡା ସବୁ ବିଜ୍ଞାନ କହନ୍ତି। ଆଉ କିଛି କୁହନ୍ତି। ବିଜ୍ଞାନ ତ ବୁନିଆ ଯେ ବିଜ୍ଞାନ ଦେଖିବେ। ହଁ ବିଜ୍ଞାନ କେର ତ ଆକାରଟା ବିଜ୍ଞାନ ତ ମୁହଁ କେର କହନି। ବିଜ୍ଞାନ କିଛି ଶବ୍ଦ ନାହିଁ, ସେଟା ସଂସ୍କୃତରୁ ବାହାରିଛି ନା। କେର ଜାଣିବୁ ଦେଖ, ବି ଯୁକ୍ତ ଜ୍ଞାନମ ବିଜ୍ଞାନମ। ସାଂସ୍କ୍ରିଟ ଗୋଟେ ପାଠ, ଛୁଆଟେ ବୁଢା ପର୍ଯ୍ୟନ୍ତ ସବୁ ଶିଖିଥିବେ। ଛୁଆ ଜନ୍ମ ହେଲାବେଳକୁ 2 ମାସ ଶିଖଉ ସାଂସ୍କ୍ରିଟ, ବୁଢାଟେ ତା ପାଟି ନାଗୁଥିଲେ ସେ ସାଂସ୍କ୍ରିଟ କହିଦବ। ବୁଝିପାରୁଛୁ ନା? ସାଂସ୍କ୍ରିଟର କିସ ସେଟା ସେ ବୁଢା ମାଷ୍ଟର ପଢାଏ। ବାଳକ ବାଳକମ ବାଳକୁ ବାଳିକା ଲତା ଭିଆମ ଗଛନ୍ତି ଗଛ ୟୁ ସାଂସ୍କ୍ରିଟ ମୋ କଥା ମାନ। ଇଏ ସାଇନ୍ସ ଫାଇନ୍ସ ଛାଡ, ସବୁ ସାଇନ୍ସ ଫାଇନ୍ସ ଛାଡିକି ସାଂସ୍କ୍ରିଟ କଲେଜର ନାଁ ଲେଖା। ଯଦି ମତେ ଗୋଟେ କଥା କୁହ, ତମେ ଯଦି ପିଟିବ ସାଂସ୍କ୍ରିଟ ନ ଜାଣିଥିଲେ ତୁ ଏଠି ତାକୁ କିସ କହିବୁ? ପିଟି ଉଠାଇ ସାରିଲା ପରେ ପକେଇବୁ ନା CNG + CO2 = ମ୍ୟାଗ୍ନେସିୟମ ଆଲୁମିନିୟମ ଢା। ଏଗୁଡା ସବୁ କହିବୁ ନା ତାକୁ? ସେ ତ ବାଲଟା ବୁଝିବ, ତୁ ତାକୁ କହୁଛୁ ସାଂସ୍କ୍ରିଟ ଯିବୁ କହିଦେବୁ ଦି ପଦ। ଏଡି ଗୋଟେ ଝଗଡାରେ ଏଡେ ଗୋଟେ ହେଇଯିବ। ବୁଝିପାରୁଛ କଥାଟା? ସାଂସ୍କ୍ରିଟଟା ଜୀବନ ପାଇଁ ନିହାତି ଦରକାର। ସଂସ୍କୃତ ଭାଷା ଆମେ ଆଗେଇକି ନବା।